ବାହାରେ ଚକାଚକ୍, ଭିତରେ ଫମ୍ପା। କେବଳ ଜିଲ୍ଲାପାଳଙ୍କ ବାସଭବନରୁ କାର୍ଯ୍ୟାଳୟ ଭିତରେ ସୀମିତ ସୌନ୍ଦର୍ଯ୍ୟକରଣ। ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିବା ସୌନ୍ଦର୍ଯ୍ୟକରଣର ଦୃଶ୍ୟ। ଛୋଟ ଛୋଟ ଉଦ୍ୟାନ ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ତାହା ସହ ସେଲ୍ଫି ପଏଣ୍ଟ ଭଳି ବିଭିନ୍ନ ମନ ମହିଳା ପରି ବ୍ୟବସ୍ଥା। ବାହାରର ସୁନ୍ଦର ଭିତରେ ଫମ୍ପା ଭଳି ଏହି ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ସବୁ ହେଉଛି ଛତ୍ରପୁର ସହରର ବିଭିନ୍ନ ୱାର୍ଡର। କେଉଁଠି ଡ୍ରେନ୍ର ପାଣି ରାସ୍ତା ଉପରେ ଚାଲୁଛି ତ ଆଉ କେଉଁଠି ରାସ୍ତା ଖାଲଖମାରେ ପରିପୂର୍ଣ୍ଣ। ସହରର ରିକାପାଲି, ଷ୍ଟେସନ ରୋଡ୍, ଶାନ୍ତିନଗର ଆଦି ଅଞ୍ଚଳରେ ଅସରାଏ ବର୍ଷାରେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଖାଲି ଏତିକି ନୁହେଁ, କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଛତ୍ରପୁରର ନୂଆ ବସ୍ଷ୍ଟାଣ୍ଡର ମଧ୍ୟ ସମାନ ଅବସ୍ଥା। ନିର୍ମାଣର ଦୀର୍ଘ ବର୍ଷ ପୂରିଥିଲେ ସୁଦ୍ଧା ଏଯାବତ୍ ଏହା କାର୍ଯ୍ୟକ୍ଷମ ହୋଇପାରିଲାନି। ମୁଁ କେବେ ଧନ୍ୟବାଦ ଦେବି କଲେକ୍ଟରଙ୍କୁ ଯେ ତାଙ୍କର କ୍ୱାର୍ଟର ଠାରୁ ତାଙ୍କର ଅଫିସ୍ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ଭଲ ଅଛି, ଅତି ସୁନ୍ଦର ଅଛି, ଯେଉଁଟାକି ଅନ୍ୟ ଲୋକମାନେ ଖୁସି ହେଉଛନ୍ତି। କିନ୍ତୁ ଆଲୋକୀକରଣ ବି ଠିକ୍ ଅଛି, କିନ୍ତୁ ସେତିକି ଛାଡ଼ିଲେ ଆପଣଙ୍କର ନ୍ୟାସନାଲ୍ ଲେଭେଲ୍ରେ ଯେଉଁ ଗୋଟେ ପ୍ରୋଗ୍ରାମ୍ କରାଗଲା ଟାଉନ୍ରେ ଲାଇଟିଂ କରିବା କଥା, ସେ ଲାଇଟ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଛତ୍ରପୁର ଟାଉନ୍ରେ ନାହିଁ। ମୁଁ ନିବେଦନ କରିବି କର୍ତ୍ତୃପକ୍ଷ ତୁରନ୍ତ ଛତ୍ରପୁର ୱାଟର୍ ସପ୍ଲାଏ କରିବା, ଡ୍ରେନେଜ୍ର ବ୍ୟବସ୍ଥା କରିବା, ଆଲୋକୀକରଣ କରିବା। ଏଥିପାଇଁ ତିନିଟା ବ୍ୟବସ୍ଥା ପାଇଁ ସେମାନେ ଯାହା ଟାଉନ୍ ପାଇଁ କରିବା କଥା କରିବାର ଆବଶ୍ୟକତା ଅଛି। ଏ କଥାକୁ ଦେଇଛି ଭିତରକୁ ଯାଇ ଦେଖିବା ପୁରା ଫମ୍ପା, କିନ୍ତୁ ଖାଲି ଏଇ ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ଏକା ଚିକ୍ଚକଣ ହେଇଛି ତାଙ୍କର ପର୍ଯ୍ୟନ୍ତ। ସେଇଟା ଖାଲି ଲୋକଙ୍କୁ ଦେଖାଇବା ପାଇଁ ଯେ ଆମେ ସଦର ମହକୁମାକୁ ଚିକ୍ଚକଣ କରି ରଖିଛୁ, ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମ୍ୟୁନିସିପାଲିଟିର ମାନ୍ୟତା ଆଜି ପର୍ଯ୍ୟନ୍ତ ଛତ୍ରପୁରକୁ ମିଳିପାରିଲା ନାହିଁ। ଗଞ୍ଜାମ ଜିଲ୍ଲାର ହେଡ୍କ୍ୱାର୍ଟର ଛତ୍ରପୁର ସହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ରହିଛି, ହେଲେ ଲୋକଙ୍କ ବିକାଶ ନାଁରେ ଭୂଆଁ ବୁଲାଉଛନ୍ତି ପ୍ରଶାସନ। ଡ୍ରେନ୍ ଗୁଡ଼ିକ ଠିକ୍ ସମୟରେ ସଫା ନ ହେବାରୁ ଡ୍ରେନ୍ ପାଣି ରାସ୍ତାରେ ଚାଲୁଛି, ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଛତ୍ରପୁର ସହରର ସୌନ୍ଦର୍ଯ୍ୟ ପ୍ରତ୍ୟେକ ୱାର୍ଡ଼ରେ ଯଦି ଆମେ ବୁଲିବା ତାହେଲେ ଯେଉଁ ନାଳ ନର୍ଦ୍ଦମା ଯେଉଁଟା ସ୍ୱଚ୍ଛ ଭାରତ ଯୋଜନା କୌଣସି ୱାର୍ଡ଼ରେ କାର୍ଯ୍ୟକାରୀ ହୋଇପାରୁନି, ଏବଂ ନାଳ ନର୍ଦ୍ଦମା ଯେଉଁଗୁଡ଼ାକ ସଫାସୁତୁରା ନହେବା ଯେଉଁ ମଶାମାଛି ଉପଦ୍ରବରୁ ଜନସାଧାରଣ ଅତିଷ୍ଠ ହେଲେଣି, ଏବଂ ଅନ୍ୟ ପକ୍ଷରେ ଛତ୍ରପୁର ସହରର ଗଳିକନ୍ଦିର ରାସ୍ତା ଏବଂ ଆଲୁଅ ଏ ମଧ୍ୟ ଲୋକଙ୍କୁ ସେ ସୁବିଧା ପାଇପାରୁନାହାନ୍ତି। ଆପଣଙ୍କର ହେଲା ବନ୍ଧ, ଆପଣଙ୍କର ବନ୍ଧ ସୌନ୍ଦର୍ଯ୍ୟକରଣ ଆଉ ଇଏ କରିକିରି ଲୋକମାନଙ୍କୁ ଭୂତେଇବା ଅପେକ୍ଷା ଯେମିତି ସର୍ବସାଧାରଣ ଯେମିତି ଉପକୃତ ହୋଇପାରିବେ, ଆଉ ଯେଉଁ ମଶାର ଦାଉରୁ ରକ୍ଷା ପାଇପାରିବେ, ଏବଂ ଏ ଯେଉଁ ପରିବେଶ ପରିମଳ ଯେଉଁ ତାକୁ ସୁଧାରି ଯିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ, ଆଉ କ'ଣ ପ୍ରକୃତରେ କ'ଣ କଲେ ଆମର ଛତ୍ରପୁର ସହର ବିକାଶ ହୋଇପାରିବ, ସୌନ୍ଦର୍ଯ୍ୟ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଛତ୍ରପୁର ସହରରେ କେବଳ ଜିଲ୍ଲାପାଳଙ୍କ ଅଫିସ୍ ନୁହେଁ, ବାକି ଅଞ୍ଚଳରେ କେବେ ହେବ ସୌନ୍ଦର୍ଯ୍ୟକରଣ ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।